କିଛି ବିରି ଚାଉଳ ନେବା। ବିରି ଚାଉଳକୁ ପାଣିରେ 4-5 ଘଣ୍ଟା ଭିଜେଇ ରଖିବା। ଭଲ ଭାବରେ ଭିଜି ସାରିବା ପରେ ତାକୁ ଆମେ ଭଲ ଭାବରେ ସଫା କରି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପିଠଉ ତିଆରି ହେଇସାରିଲା ପରେ ଆମେ ତାକୁ କ'ଣ କରିବୁ, ପିଠଉ ମୋର ରେଡ଼ି ହେଇଗଲା। ଆସନ୍ତୁ ପିଠଉ ଦ୍ୱାରା ପିଠା ତିଆରି କରିବା। ଫାଷ୍ଟ ଆମେ ଦୋସାର ମସଲାଟା ତିଆରି କରିବା ପାଇଁ ଆମେ କ'ଣ କ'ଣ ନେବା, ବନ୍ଧାକୋବି ନେଇଛେ, ବିଟ୍ ଟିକେ ନେଇଛୁ, ଗାଜର ଟିକେ ନେଇଛି, ଆଳୁ ଚକଟା ନେଇଛି ସିଝେଇକି, ଆଉ ଟିକେ ସୋରିଷ, ଆଉ ମସଲାରେ ଟିକେ ନେଇଛି ଗରମ ମସଲା, ଟିକେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଯେହେତୁ ବିନା ପିଆଜ ରସୁଣରେ ହେଉଛି ଅଦା ଟିକେ ନେଇଛି ଛେଚିକି, ଆଉ ଟିକେ କରି ପାଉଡ଼ର ନେଇଛି। ଚାଲନ୍ତୁ ଆମେ ଗ୍ୟାସ୍ ଲଗାଇବା। କଡ଼େଇଟି ଗରମ ହୋଇଯିବା ପରେ ଆମେ ତା ଦେହରେ କିଛି ଅଏଲ୍ ଦେବା। ଦୁଇ ସ୍ପୁନ୍ ଅଏଲ୍ ଦେବା। ତା ଦେହରେ ଆମେ କିଛି ଶୁଖିଲା ଲଙ୍କା ଦେବା। ତେଲଟି ଗରମ ହୋଇଗଲା ପରେ କିଛି ସୋରିଷ ଦେବା। ତାପରେ କିଛି ଗାଜର, ଗାଜରକୁ 2-3 ମିନିଟ୍ ଭାଜିବା ପରେ ତା ଦେହରେ କିଛି କଟା ହେଇକି ରଖିଥିବା ବିଟ୍କୁ ଦେବା। ତାକୁ 2-3 ସେକେଣ୍ଡ ଟିକେ ଭାଜିଦେବା ପରେ କଟା କରି ରଖିଥିବା ବନ୍ଧାକୋବିକି ଦେବା। ଆପଣମାନେ ଚାହିଁଲେ ଟିକେ ଅଦା ବି ଦେଇପାରିବେ। କିଏ ଫାଷ୍ଟ ତେଲରେ ବି ଜିରା ପକେଇ ଫୁଟଣ ପକେଇ ସାରିଲା ପରେ ବି କିଏ ଅଦା ଦିଅନ୍ତି, ଏମିତି ଦେଇପାରିବେ। ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ରଙ୍ଗ କରିବାକୁ ଟିକେ ହଳଦୀ ଦେବା। ସିଝିବାକୁ 5 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ସେ ତା ଦେହରେ ଟିକେ ସିଝୁଥିବ, ଟିକେ ସମୟ ପରେ ଆପଣ ଖୋଲିକି ଗାଳି ଗୋଳେଇ ଦେବେ। ରଖିବେ ଟିକେ, ଯେମିତି ସିଝି ଆସିଲା ଆପଣ କ'ଣ କରିବେ, ରଖିଥିବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲାକୁ ପକାଇଦେବେ। ଘାଣ୍ଟି ଦେବେ, ମସଲାକୁ ଟିକେ ଘାଣ୍ଟି ଦେବେ।
कम परिमाण रे मसला देबे आ ये तो बिना प्याज सुनारे कहू ना टे मसला देबे धनिया गुंड अपन भल लगी लंका गुंड भी दे पारे आपन मो लंका गुंड अवेलेबल ना मुझे नहीं कि शुकला लंका टिके छिंदी पकई दे थी आ जरी गला मसला पा मरी गला रखि आलु को चटी पकड़ आलु को मसला सहित मिसे मु आलु को सीझे रखी आलु को मसला सहित मिसे ଟା ମସଲାରେ ମସଲାରେ କଷେଇ ଯିବା ପରେ ଆମେ ବନ୍ଦ କରିଦେବା ଏବେ ଗ୍ୟାସ୍ଟି ବନ୍ଦ କରିଦେଇ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା ତୁ ବଟାଇ ତ ପିଠଉକୁ ନେଇଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ତାକୁ ଭଲ ଭାବରେ ଘାଣ୍ଟି ଦେଇ ବେଶୀ ପାଣିଆ କରିବେନି ବେଶୀ ପାଣିଆ କରିବା ଦ୍ୱାରା ଉଠିବନି ଫାଷ୍ଟ ଆମେ ତାୱାଟି ଗରମ କରିବା ତାଥିରେ କିଛି ଅଏଲ୍ ଦେବା ଅଏଲ୍ ଦେଇସାରିଲା ପରେ ଏତେ ଟିକେ ଗରମ ହେଇସାରିଲା ପରେ ତାଥିରେ ପିଠଉ ଦେବା ଯେତେ ପକିଲା କରିପାରିବ ସିମ୍ରେ ମନେ ରଖିଲେ ସବୁବେଳେ ସିମ୍ରେ କରିବେ ସିମ୍ରେ ହାଲକା ରଖିଦେବେ ଟିକେ ଦେଖିବେ ଉପର ହେଇସାରିଲା ବେଳେ ତା ଟିକେ ତେଲ ଉପରେ ଦେବେ ହାଲକି ହିଁ ଟିକେ ତେଲ ଦେବେ ତା ଦେହରେ ଆମେ ରଖିଥିବା ମସଲା ମସଲା ତା ଦେହରେ ଦେଇଦେବା ଦୋକାନ ଭଳିଆଟାକୁ ଟିକେ ସାଇଜ୍ରେ ଉଠେଇବା ଦେଖନ୍ତୁ ମୋର ହେଇଗଲା ତା ଷ୍ଟାଇଲ୍ରେ
ହେଇଗଲା ଦୋସା।